ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ ବାହାରି ଆସିଲୁ ଗୋଟେ ସୁନ୍ଦର ଜାଗାକୁ, ଯେଉଁଟା ହେଉଛି ଗୋଟେ ସୁନ୍ଦର ପୁରାତନ ବହୁତ ପୁରୁଣା ମନ୍ଦିରଟେ। ମନ୍ଦିର ଚାରିପଟେ ଠିଆ ହେଇକି ମୁଁ ଟିକେ ଭିଡ଼ିଓଟା ସୁଟ୍ କରୁଛି, କାହିଁକି ମୋତେ ବି ବହୁତ ଆଚମ୍ବିତ ଲାଗୁଛି ମନ୍ଦିରକୁ ଦେଖିଲା ବେଳକୁ। ଆଉ ଏଇଟା ଦେଖନ୍ତୁ, ମୋ ପଛପଟେ କେମିତି ନଡ଼ିଆ ଗୁଡ଼ାକ ବି ବନ୍ଧା ହେଇଛି। ପଛରେ ପଚାରି ବୁଝିଲା ବେଳକୁ ଜଣାପଡ଼ିଲା, ଏଇଟା ହେଉଛି ୱିସିଂ ଟ୍ରି କୁହନ୍ତି ଏମାନେ। ତା'ମାନେ ଯେଉଁଟାକି ନିଜର ମାନସିକ ନେଇକି ତୁମେ ଏଇ ଗଛର ପରିକ୍ରମା କରିକି ନିଜ ମାନସିକ ରଖିକି ନଡ଼ିଆଟା ବାନ୍ଧିକି ଗଲେ ତୁମ ୱିଶ୍ଟା ନିଶ୍ଚୟ ପୁରା ହୁଏ। ଏଇଟା ବହୁତ ପୂର୍ବରୁ ଅଛି, ଆଉ ସେଥିପାଇଁ ବହୁତ ଲୋକ ଏଠିକୁ ଆସନ୍ତି ନିଜର ମାନସିକ ପାଇଁ। ଆଉ ଦେଖୁଛନ୍ତି ଆପଣମାନେ କେମିତି ପରିକ୍ରମା କରୁଛନ୍ତି ଗଛର ଚାରିପଟେ। ଆଉ ଆଉ ଗୋଟେ ମେନ୍ ଜିନିଷ ଅଛି କି ଏଇ ଗଛ ତଳେ ନବଦୁର୍ଗାଙ୍କ ରଖା ସ୍ଥାପନା କରାଯାଇଛି, ଯେଉଁଥିରେ କି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହୁତ ପୁରା ପୂର୍ବର ମନ୍ଦିରଟା ତ ଦେଖିପାରୁଥିବେ, କେତେ ଗୁଡ଼ାଏ ନଡ଼ିଆ ଏଠି ବନ୍ଧା ହେଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ବଢ଼ିଆ ଲାଗିଲା ମୋତେ ଏ ମନ୍ଦିରଟା ଆସିକି। ଆଉ ବେଶୀ ମୁଁ ଭିଡ଼ିଓ ତ କରିନି ଏଇ ମନ୍ଦିରର, ଅଳ୍ପ ଭିଡ଼ିଓ ଟିକେ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକି ନା ମଝି ମଝିରେ ମନ୍ଦିର ଦର୍ଶନ କରିବା ବହୁତ ଜରୁରୀ। ଆଉ ଏମିତି ଆମର ଡେଲି ଲାଇଫ୍ରେ ତ ଆମେ ସମସ୍ତେ ବ୍ୟସ୍ତ ଥାଉ, କିନ୍ତୁ କେବେ କେବେ ଯଦି ଛୁଟି ହେଉଛି, ଯେକୌଣସି ବି ମନ୍ଦିର ଆପଣମାନେ ଯାଆନ୍ତୁ, ଦର୍ଶନ କରନ୍ତୁ, ମନଟା ବହୁତ ବଢ଼ିଆ ଲାଗେ। କାହିଁକି ନା ଡେଲିର ରୁଟିନ୍ ଲାଇଫ୍ରେ ଆମେ ସବୁବେଳେ ବିଜି ହେଇକି ରହିଥାଉ, ଆଉ ମନଟା ବି ବହୁତ ବିଚଳିତ ହେଇଯାଏ। ତ ଏମିତି କୌଣସି ଆସ୍ଥାବାନ ଜାଗାକୁ ଯାଇକି ଯଦି ଆପଣମାନେ ଟିକେ ସମୟ ବି ବସିବେ ନା, ମନଟା ବହୁତ ଶାନ୍ତି ଲାଗେ। ଆଉ ସେଥିପାଇଁ ଆଜି ଆମେ ଟିକେ ପଳେଇ ଆସିଲୁ, ଛୁଟିଟା ଥିଲା ଅଛି ବୋଲିକି। ଆଉ ଏପଟେ ଦେଖନ୍ତୁ, ମୁଁ ମନ୍ଦିର ଟିକେ ବାହାରକୁ ଆମେ ବାହାରି ଆସିଲୁଣି। ମନ୍ଦିର ବାହାର ପଟେ ବି କିଛି ଲୋକ ଏମିତି ପରିକ୍ରମା କରୁଛନ୍ତି ନଡ଼ିଆ ଧରିକି। ଆଉ ବାହାର ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ କେତେ ନଡ଼ିଆ ବନ୍ଧା ହେଇଛି। ଆଉ ତା ସାଙ୍ଗରେ ଦେଖନ୍ତୁ, ସାମ୍ନାରେ ମାର୍କେଟ ବି ଅଛି, ପୂଜା ଜିନିଷ ସବୁ ଏଇଠି ବିକ୍ରି ହେଉଛି, ଜଳଖିଆ ବି ମଧ୍ୟ ଏଠି ବିକ୍ରି ହେଉଛି। ଦେଖନ୍ତୁ, ଏବେ ମୋ ହଜବେଣ୍ଡକୁ ଟିକେ ବହୁତ ଶୋଷ ହେଉଛି, ତ ପଳେଇ ଆସିଲେ ଟିକେ ଆଖୁ ଜୁସ୍ ପିଇବା ପାଇଁ। ହଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।